हेलो सांग माने एई वीडियो को देखुथिबा छोट आउ बड़ दर्शकंकु आम तरफरु गोटिए जरूरी सूचना। एहा केवल गोटिए कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य न। क्रुधिमार नातुणी मंत्रवाली काकी को मारिबा पाई झुमरी मंगलसूत्र सहित तंत्र कला। तेबे ता उल्टा पढ़ी भूमि को से आवाहन करनेला। तेबी लोकी अजणारे बंचई ताको घर को नहीं आसिला। घरे सर्प रंगोली रे मंगलसूत्र। मंत्रवाली काकीर कंढेई को देखी लोकी बुझीगला। सर्प रंगोली को देखिले लगुचे किए क्षुद्र प्रयोग करिछि। मो माँ पर पुणी क्षुद्र प्रयोग कराहेनी तो। ए रंगोली कौन किए बनैछि? सर्पतंटी रे एमिति मंगलसूत्र काहेकि? एई भली अजणा होई से प्रश्न कला। एटा सर्प रंगोली मंगलसूत्र गोटे दुष्ट स्त्री को मारिबा पाई मु एटा करिथिली, किंतु ताहा उल्टा मो पर पड़ीगला। खराब स्त्री? किए से खराब स्त्री? अच्छी जणे मंत्रवाली काकी नार दुष्ट स्त्री। कौन मोर माँ मंत्र काकी खराब स्त्री? काकीर प्रियजन माने सुनिले तमर अंटा भांगी की मुंड फटेई देबे, बुझिल? हेले मंत्र काकी ऊपर तमर एतिकी राग काहेकि? ताहा गोटे बहुत बड़ कहानी। समय आसिले मु निजे कहिदेबी। मोर माँ को मारिबा को चाहे मते आकु देखिबा को पड़िबो। देखिबारे तो भल घर रे लागुछि, हेले मते जानिबा को ही पड़िबो जे से मो माँ को काहेकि मारिबा को चाहुछि। से जगह चली गला। आउ बामन भूत को डाकिला। ताकू कहला जी भूमि ऊपर नजर रखिबा को। अरे छमक छल्लो आम काकी को मारिबा को चाहुछि, एते चर्बी हेलाणी। एपरी गाली दे अदृश्य रूपरे से भूमि घर सामने थिबा गछ उपरे रही भूमि ऊपर से नजर रखुचे। लोकी महुआ जाए मंत्रवाली काकी को विस्तार रे भूमि विषय कहला। अच्छा ताहले मते हैरान करी मारिबा पाई जे षडयंत्र करूची ता पर नजर रखिया को बामा भूत को कहिछु। एहा एमिति थिला ए जगह बहुत बहुत दूर रे। ए दृश्यमान गाँव रो ना होची राजनपुर। राजनपुर रो गाँ पार करी पहाड़ रास्ता दे जीवा बेलू को गोटे प्रसिद्ध मंदिर अछि। से मंदिर को जीवा पाई जंगल रास्ता दे जीवा को पड़ी थाए। से जंगल रास्ता दे गला बेलू को विर्ची नामक जड़े सन्थ सेठी रुहते। सबुबेले आखि बंद करी जप करी लीन रहिथिबा बाबा को देखिबा पाई किछि बाटोई माने जाउथिले। किछि लोक खाइबा पाई फल क्षीर भी दउथिले। आउ किछि लोक तांको सुआ साधु करी डाकुथिले। कहार किछि समस्या हेले साधु बाबा को पचारुथिले। स्वामी मोर झियो को ए मासरे बाहा हेबार आशीर्वाद दियंतु। तांको द्वारा पचरा जायथिबा प्रश्नर उत्तर देबा पाई विरिछि निज आखि खोली सेई व्यक्ति आडको अनौथिले। तथास्तु निश्चित रूप रे हबो। हेबा परे मोर दक्षिण भूलिबानी। जेपरि कि विरिछि कहला बाहाघर सेई दिन रे ही हेला। से माने उपहार दृष्टि दक्षिणा भावरे गोटे स्वर्णर मुद्रा पकई देले। एबेठु सुआ और संतंक ऊपर समस्त को भरोसा आसीगला। सुआ किछि प्रश्नर उत्तर देउ नथिला। काना मोर पुअर देह भल होई जिबा ता जीवन बंची जिबाटी। सुआ सेई प्रश्नर उत्तर देलानी। विरिछि निज आखि बंद करी रहिला। जदि सुआ मुह खोलेनी तेबे विरची भी मुह खोलंतिनी। एई भली ही दिन बीतुची। काहाको भी जणा नहीं से सुआ संथ केउठु सेई मंडप को आसिला आ सुआ तांको कोठु मिलिला। एही भली कथा चारिआडे खेले हबा अगरु गाँव जमीदार को ए विषय जणा पड़िला। निज समस्या विषय पचारिबा को जाई सेनापति सांगरे जाई मोर पुओ मरण। तथास्तु मोर पुओ मरिबा स्थिति रे अछि। मोर स्त्री मरण। तथास्तु मोर पुओ और स्त्री मरिबा अवस्था रे अछंती। तांको किछि हेले मु भी मरि जिबी। तथास्तु जमीदार साहेब रुहंतु। आपण कोन जानु नाहंती तोता विषय रे तथास्तु कहि देले सेटा हबो ही। हां मोर पुओ मरिबा अवस्था रे अछि। मोर स्त्री भी मरिबा अवस्था रे अछि। तांको किछि हेले मु भी मरि जिबी। तांको 100 वर्ष आयु रो आशीर्वाद दियंतु। सुआ मोहर कौन उत्तर आसलानी। से केवल एपट सेपट अनौथिला। कृपा करी कि कुह तथास्तु कुह। मु तुमको बादाम देबी पिजुली देबी। बंद करो ए सबू। से तथास्तु कहिले कौन हे जिबो। मिछ कहिबानी। हब
ନିଶ୍ଚିତ ରୂପରେ ହବ। ଦେଖିବା ଜମିଦାର ମରିଗଲେ ତମର ଦାନ୍ତ ଭାଙ୍ଗିକି ହାଡ଼ ଛୋଟା କରିଦେବି ବୁଝିଲ। ତଥାସ୍ତୁ। ସେ ଶୁଆ କହିବା ପରେ ବିରଚି ଆଖିରେ ନିଆଁ ଧରି ତାକୁ ଦେଖିଲେ। ଘରକୁ ଯାଇ ଦେଖିଲା ବେଳକୁ ତାର ସ୍ତ୍ରୀ ଆଉ ପୁଅ 2 ଜଣ ମରିସାରିଥିଲେ। ଏମିତି କୁହନ୍ତୁ ଯେମିତି ଯାଦୁ ହେଇଗଲା। ଗୋଟେ ଘଣ୍ଟା ଆଗରେ ଏକା ସହିତ 2 ଜଣଙ୍କ ମୃତ୍ୟୁ ହେଲା। ଏହା ଶୁଣି ଜମିଦାରଙ୍କୁ ହୃଦଘାତ ହେଲା ଆଉ ସେ ସେଇଠି ହିଁ ଗଳି ପଡ଼ିଲେ। ଜମିଦାରଙ୍କ ନାଡ଼ି ଦେଖି ବୈଦ୍ୟ ଜମିଦାର ସାହେବର ବି ମୃତ୍ୟୁ ହେଇଗଲା। ଏହା ଶୁଣି ସେନାପତି ରାଗି ଯାଇ ବିରଚି ପାଖକୁ ଗଲେ। 4ଟା ଗୋଇଠା ମାରି ବାଡ଼ିରେ ତାକୁ ବାଡ଼େଇଲେ। ତେବେ ଦାନ୍ତ ଭାଙ୍ଗି ତଳେ ଗଳି ପଡ଼ିଲା ଆଉ ଆଗ ପଛ ନ ଦେଖି ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ଏତେ ସମୟ ହେଲା ଲୋକଙ୍କ ଦ୍ୱାରା ଦିଆଯାଇଥିବା ଉପହାର ହୁଣ୍ଡିକୁ ନେଇ ଶୁଆକୁ ପିଞ୍ଜରାରୁ ବାହାର କରିଦେଲା। ତଥାସ୍ତୁ ଶୁଆ ଆକାଶରେ ଉଡ଼ିଗଲା। ଯେପରିକି ଏହା ଥିଲା ଯେ ରାଜନପୁର ଠାରୁ ବହୁତ ଦୂରରେ ହିରଣ୍ୟପୁର ନାମକ ଗୋଟିଏ ଗାଁର ଜମିଦାରଙ୍କ 3 ପୁଅ ଆଉ ଗୋଟିଏ ଝିଅ ଥିଲା। ଭାନୁ, ଗୋପାଳ ଆଉ ହରେଶ ଭଉଣୀ ଦେବଜାକୁ ବହୁତ ଭଲ ପାଉଥିଲେ। ଦେବଜା ବହୁତ ସୁନ୍ଦର ଥିଲା, ବିଶ୍ୱ ସୁନ୍ଦରୀ। ଆଖପାଖର ବହୁତ ଜମିଦାର ଦେବଜାକୁ ବିବାହ କରିବା ପାଇଁ ବହୁତ ଆଶାର ସହିତ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କ ଭାଇଙ୍କୁ ନିଜ ଭଉଣୀ ସହିତ ବିବାହ କରିବା ପାଇଁ ବଡ଼ ଭାଇ ଚାହୁଁଥିଲା ବହୁତ ସୁରବୀର ହୋଇଥିବ ପିଲାଟି। ଗୋପାଳ ଭାଇ କହୁଥିଲେ ମେଧାବୀ ହେଇଥିବା ଦରକାର ଆଉ ହରିଶ ଭାଇର କଥା ଥିଲା ଧନବାନ ହେବା ଦରକାର। ସମସ୍ତେ ଏଇଭଳି ପ୍ରସ୍ତାବ ଖୋଜିବାରେ ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ସେଇ କଥାରୁ ଅଜଣା ଥିଲା ଯେ ଚାକରଙ୍କ ଭିତରୁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଅଛି ଯିଏ ତାଙ୍କ ରୋଷେଇ ଘରେ କାମ କଲା ବେଳେ ସୁଯୋଗ ଖୋଜୁ ହିଁ ଥିଲା। ସେ ସତ୍ରିକା 16 ବର୍ଷ ପୂର୍ବରୁ ଅତୁଲ ସିଦ୍ଧି ପାଇବା ଆଶାରେ ଅତୁଲ ଲୋକ ଯାଉଥିବା ଅସୁରେନ୍ଦ୍ରର ଜେଜେମା ପିଡୁସା ମାନ୍ତ୍ରିକର ସ୍ତ୍ରୀ। ଗୋଟିଏ ଦିନ ଭାନୁ ଯିଏ ପଡ଼ିଶା ଘର ଗାଁକୁ କୌଣସି କାମ ପାଇଁ ଯାଉଥିଲା, ଗୋଟେ ମହାବୀର ପିଲା ସହ ସେ ଦେଖା କଲା। ସେ ତା ଭଉଣୀର ବାହାଘର ବିଜୟ ସହିତ କରିବା ପାଇଁ ନିଷ୍ପତ୍ତି ନେଲା। ମୁଁ ରାଣ ଦଉଛି, ମୋର ଭଉଣୀର ହଉଥିବା ସ୍ୱାମୀ ତମେ ନିଜ ବାପା ମାଙ୍କୁ ନେଇକି ଆସୁଥିବା ମାସରେ ଘରେ ଆସ। ମୋ ପାଖରେ କିଛି ସମ୍ପତ୍ତି ନାହିଁ, ବାପା ମା ବି ନାହାନ୍ତି। ମୁଁ ଗରିବ, ଯାହା ଅଛି କେବଳ ସାହସ ଥିବା ହୃଦୟ। ହେଲେ ବି ତମେ ତମର ଭଉଣୀର ବାହା ମୋ ସହିତ କରିବାକୁ ଚାହୁଁଛ। ମୁଁ ତମ ଭଉଣୀକୁ ବାହା କରୁ କିମ୍ବା ନ କରୁ, ମୁଁ ତମକୁ ରାଣ ଦଉଛି। ଯାହା ହେଇଯାଉ ମୁଁ ଦେବଜାର ସୁରକ୍ଷା କରିବି। ମୁଁ ତା ପାଇଁ ମରିବାକୁ ବି ପ୍ରସ୍ତୁତ। ଏତିକି କହିକି ସେ ଗାଁକୁ ଚାଲିଗଲା। ଯେପରିକି ଏମିତି ଥିଲା ଦ୍ୱିତୀୟ ଭାଇ ଗୋପାଳର ପରିଚୟ ଗୋଟେ ପ୍ରତିଭାଶାଳୀ ପୁରୁଷ ସହ ହେଲା। ଏମିତି କିଛି ବି ନଥିଲା ତାହା ଯେ ଜାଣି ନଥିଲା। ସେ ବହୁତ ମହାନ ବିଦ୍ୟା ଗୁଡ଼ିକ ପଢ଼ିଛି। ତା ନାଁ ଥିଲା ମୋହନ। ମୋହନକୁ କଥା ଦେଇ ଆସିଲା ଯେ ସେ ତା ଭଉଣୀର ବାହାଘର ତା ସହିତ କରିବ ଆଉ ତା ବାପା ମାଙ୍କୁ ମହଲକୁ ଆସିବାକୁ କହିଲା। ତୃତୀୟ ଭାଇ ହରିଶ ଯେତେବେଳେ ସେ ରାଜଧାନୀ କଲା, ତାର ପରିଚୟ ଗୋଟେ ନାମୀ ଦାମୀ ଜମିଦାରଙ୍କ ସହ ହେଲା। ତାଙ୍କ ତୁଳନାରେ ସେ ଜମିଦାର 10 ଗୁଣ ଅଧିକ ଧନ ରଖିଥିଲା। ଗୋଟିଏ ପୁଅ ଥିଲା, ବହୁତ ଭଲ ଥିଲା। ସେଥିପାଇଁ ହରିଶ ରାଜେଶକୁ ପ୍ରତିଶ୍ରୁତି ଦେଲା, ଆପଣ ପରି ଭଲ ମଣିଷ ସହିତ ମୋର ଭଉଣୀର ବାହା ହେଲେ ମୋ ଭଉଣୀ ସୁଖୀ ଥିବ। ମୁଁ ଆପଣଙ୍କୁ ରାଣ ଦଉଛି, ଆପଣ ହିଁ ମୋର ଭଉଣୀର ସ୍ୱାମୀ ହେବେ। ଏଇଭଳି 3 ଭାଇ ନିଜ ଭଉଣୀଙ୍କର ବାହାଘର 3ଟି ପିଲା ସହ କରିବା ପାଇଁ ଅଜାଣତରେ କଥା ଦେଇଦେଲେ। ସେଇଦିନ ଥିଲା ଅମାବାସ୍ୟା। ହିରଣ୍ୟପୁରରେ ବହୁତ ଅନ୍ଧକାର। ଗାଁ ପୁରା ସୁନସାନ ଥିଲା। ସୁଯୋଗ ପାଇ ସାତ୍ରିକା ଦେବଜାର ଖାଦ୍ୟରେ ନିଶା ପଦାର୍ଥ ମିଶାଇ ଖୁଆଇଦେଲା। ବିଚରା ଦେବଜାଇ କିଛି ଜାଣିନଥିଲା। ଅଚେତ ହୋଇ ସେ ପଡ଼ିଥିଲା। ସମସ୍ତଙ୍କଠୁ ଲୁଚେଇ କପଡ଼ା ଗଣ୍ଠିରେ ବାନ୍ଧି କାନ୍ଧରେ ନଦି ସେ ଘର ପାଇଁ ବାହାରିଗଲା। ଆରେ ଓ ବୁଢ଼ୀ, ସେ ଥଳିରେ କ'ଣ ଅଛି? ମଇଳା କପଡ଼ା, କାଲି ନଈ କୂଳରେ ଧୋଇ ଆଣିକି ଦବାକୁ କହିଛନ୍ତି। ଠିକ ଅଛି, ଯାଅ। ଦେବଜାକୁ କାନ୍ଧେଇ କାନ୍ଧେଇ ଘରକୁ ଯାଇ ପୁଅ ପାଖରେ ଗଣ୍ଠିଲିଟିଏ ରଖି ବମ୍ ବମ୍ ବିଡୁଷା, ବମ୍ ବମ୍ ବିଡୁଷା, ରଖା ରଖ ରଖ ଜାଗୋ। ଯେତେବେଳେ ମନ୍ତ୍ର ପଢ଼ାଗଲା, ତେବେ 4 ଗୋଡ଼ ଥିବା ଗୋଟେ କାଠ ବାହାରିଲା। ତା ଉପରେ ଦେବଜାକୁ ଶୁଆଇ ଦେଇ ନିଜେ ବସି ମନ୍ତ୍ର ପଢ଼ିବା ପରେ ହିଁ ବମ୍ ବମ୍ ବିଡୁଷା, ବମ୍ ବମ୍ ବିଡୁଷା, ରଖା ରଖ ରଖ ଉଡ଼ିଯା। ପବନରେ ଉଡ଼ି ଉଡ଼ି ଘନ ଜଙ୍ଗଲ ଦେଇ ଗଲା ବେଳକୁ ନାଗଲଙ୍କାକୁ ପାର କରି ନିଆର ସମୁଦ୍ର ଦେଇ ପାର ହେଲା ବେଳକୁ ଗୋଟିଏ ଦ୍ୱୀପରେ ପହଞ୍ଚିଲା। ତାହା ଥିଲା ଅସୁରେନ୍ଦ୍ର ଦ୍ୱୀପ। ଆଉ ଗାଁ ସାରା ହାଲ୍ଲା ପଡ଼ିଯାଇଛି। ଦେବଜା ହଜି ଯାଇଛି, କିନ୍ତୁ କୌଣସି ଲାଭ ହେଲାନି।
ଦେବଜାକୁ ଖୋଜିବା ପାଇଁ ଗାଁ ଗାଁ ବାଜା ବି ବଜାଗଲା। ଆହୋ, ଦେବଜାକୁ ଖୋଜୁଥିବା ଲୋକକୁ 100 ଏକର ଜମି 1 ଲକ୍ଷ ସୁନାର ମୁଦ୍ରା ଦିଆହବ। ସମସ୍ତେ ଚେଷ୍ଟା କଲେ, କେହି ବି ଖୋଜିକି ପାଇଲେନି। ଆଉ ନିଶା ଦ୍ରବ୍ୟ କାରଣରୁ ଦେବଜା ସମ୍ପୂର୍ଣ୍ଣ ଦିନ ଅଚେତ ରହିଲା। ତା ପରଦିନ ଉଠିକି ଦେଖିଲା ତ ସେ ଗୁମ୍ଫାରେ ଏକୁଟିଆ ଥିଲା। ଡରି ଯାଇ ସେ ଗୁମ୍ଫା ବାହାରକୁ ଆସିବା ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଉଥିଲା। ଜମିର ରେଖା ପାର କରିବାକୁ ଚେଷ୍ଟା ବି କଲା। ତୁ ଏ ରେଖାକୁ ପାର କରିପାରିବୁନି ଝିଅ। ତୁ ସାତ୍ରିକା ନା? ତୁ ମତେ କୁଆଡ଼େ ନେଇ ଆସିଛୁ? ତୁ କିଏ? ତୁ ମତେ ବନ୍ଦୀ କାହିଁ କରିଛୁ? ତୋ ଭଳିଆ ସୁନ୍ଦରୀ ଝିଅ ସ୍ୱାତି ନକ୍ଷତ୍ର ସ୍ୱାତି ଲଗ୍ନରେ ଜନ୍ମ ହୋଇଥିବା ଅସୁରେନ୍ଦ୍ର ସହ ବିବାହ କରେଇଦେଲେ ତାର ଆଉ ସାମ୍ନା କରିବାକୁ କେହି ନଥିବେ। ସେଇଥିପାଇଁ ଏତେ ବର୍ଷ ହେଲାଣି ତମ ଘରେ ଚାକରାଣୀ ହେଇ ନାଟକ କରୁଛି। ମୋ ନାତିକୁ ଅତୁଲ ସିଦ୍ଧ ପ୍ରାପ୍ତ କରିବା ପାଇଁ 3 ବର୍ଷ ଆଉ ଲାଗିବ। ସେ ପର୍ଯ୍ୟନ୍ତ ତତେ ମୋ ସହିତ ରହିବାକୁ ହବ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୁ ମୋ ଦ୍ୱାରା ଟଣା ଯାଇଥିବା ଏ କବଚରୁ ଆଗକୁ ବଢ଼ି ପାରିବୁନି। ଆଉ ଯଦି ରେଖା ପାର ବି କଲୁ ତେବେ ଗାଁକୁ ଯିବା ପାଇଁ ନାଗଲଙ୍କା ଅଗ୍ନି ସମୁଦ୍ର ପିଶାଚ ଟିଲା ପାର କରିବା ଅସମ୍ଭବ। ଅସହାୟ ହୋଇ ସେ ସେଇ ଗୁମ୍ଫାରେ ବନ୍ଦୀ ହୋଇ ରହିଲା। ବହୁତ କାନ୍ଦିଲା ପରେ ବି ସାତ୍ରିକାର କିଛି ପ୍ରଭାବ ପଡ଼ିଲାନି। ଗୋଟିଏ କୋଣରେ ବସି କେବଳ କାନ୍ଦୁଥିଲା। ସେପଟେ 3 ଭାଇ ଭଉଣୀକୁ ଖୋଜିବାରେ ଲାଗିଥିଲେ। ଦେଖୁ ଦେଖୁ କେତେ ମାସ ବିତିଗଲା। ବିଜୟ, ମୋହନ ଆଉ ରାଜେଶ ଏବେ ଚିନ୍ତିତ ଅଛନ୍ତି। ଆଉ ଦେବଜା ହଜିଯାଇଛି। ଗାଁରେ କିଛି ଲୋକ କଥା ଖେଳେଇଦେଲେ ଦେବଜା ଆର ଗାଁର କୋଉ ପିଲା ସହିତ ପଳେଇ ଯାଇଛି। ଆଉ କିଛି ଲୋକ ଏଇ କଥା ଖେଳେଇଲେ ଯେ ଦେବଜା ଗୋଟେ ଚାକରକୁ ଭଲ ପାଉଥିଲା। ସେଥିପାଇଁ ଜମିଦାର ବାବୁ ଝିଅର ହତ୍ୟା କରି ଆଉ ସେ ହଜି ଯାଇଥିବାର ନାଟକ କରୁଛନ୍ତି। ଏହିଭଳି ବିଭିନ୍ନ ପ୍ରକାର କଥା ଗାଁ ସାରା ଖେଳୁଥିଲା। 3 ଭାଇ ଅପମାନରେ ଦୁଃଖିତ ଅଛନ୍ତି। ପ୍ରଥମେ ଦେବଜାକୁ ଖୋଜିବାକୁ ପଡ଼ିବ। ଯୋଉ ରାତିରେ ସେ ନିଖୋଜ ହେଲା ତାକୁ ସୁରକ୍ଷା କିଏ ଦେଉଥିଲା? ତେବେ ସେଦିନ ଚୌକିଦାର ଥିବା ସେ ଲୋକକୁ ଡାକିଲା ଆଉ ପଚାରିଲେ। ଚାକରାଣୀ ସାତ୍ରିକାର ଘରକୁ ଯାଇ ଦେଖିଲା ବେଳକୁ କୂଅର କାଦୁଅ ପାଖରେ ପାଦ ଚିହ୍ନ, ଗୋଟିଏ ସୁନାର ପାଉଁଜି ଆଉ ଅସ୍ଥି ପଞ୍ଜରାର ପାଦ ଚିହ୍ନ। ମୋହନ ନିଜ ବୁଦ୍ଧିରେ କିଛି ଜିନିଷ ଅନୁଭବ କଲା। ଗୋଟେ ଲୋକ ପଛରୁ ଆସିଲା ଥଳି ତଳେ ରଖିକି ସେଥିରୁ କାହାକୁ ବାହାର କରିକି 4 ଗୋଡ଼ର କଙ୍କାଳ ଆଉ ବାହାରେ ଯିବାର ଚିହ୍ନ ନାହିଁ। ଏ ନୁପୁର କାହାର ହେଇପାରେ? ନୁପୁରର ମୟୂର ଚିତ୍ର ଅଛି। ଏଟା ମୋର ଭଉଣୀର। ସେମାନେ କୂଅରେ ଖୋଜିଲେ, ସେଠି ବି କିଛି ବି ନଥିଲା। ନିଶ୍ଚିତ ରୂପରେ ଦେବଜାକୁ ଆକାଶରୁ ଉଡୁଥିବା ଗୋଟେ ଜିନିଷରେ ଉଠେଇ ନେଇ ଯାଇଛନ୍ତି। ଆକାଶରେ ଉଡୁଥିବା ମାନେ କୋତମାନାର ଜମିଦାରର ଜଇଁ ପାଖରେ ଉଡୁଥିବା ଘୋଡ଼ା ଅଛି। ମୁଁ ଜାଣୁଛି ଏଟା କ'ଣ ତାଙ୍କ କାମ? ଡେରି ନ କରି କୋତୱା ଗାଁକୁ ଯାଇ ଦେଖିଲା ବେଳକୁ ଏଟା ମୋର ନୁହେଁ, ଏହାର ମାଲିକ ହେଲା ସିକି ଡାକୁ। ମୁଁ ତାଙ୍କଠୁ କିଣିଥିଲି। ଏହାର ଡେଣା କୁମ୍ଭୀର ହମଲାରେ କଟି ଯାଇଥିଲା। ତା ପାଖରେ ଆଉ ଗୋଟେ ଉଡୁଥିବା ଘୋଡ଼ା ଅଛି। ଠିକଣା ଦେବା ପରେ 3 ଜଣ ସେଇ ଜାଗାକୁ ଗଲେ। ଘୋଡ଼ାର ପରୀକ୍ଷଣ କଲା ବେଳକୁ ସେ ପାଦଚିହ୍ନ ଘୋଡ଼ାର ପାଦଚିହ୍ନ ସହ ସମାନ ଥିଲା। ଦେବଜାକୁ ଉଠେଇ ନେଇ ଯାଇଥିବା ଏଟା ଗୋଟେ ଜିନିଷ ନୁହେଁ, ତାହାର ତ କଙ୍କାଳର ଗୋଡ଼। ହେଲେ ଆମେ କ'ଣ କରିବା? ଏ ଘୋଡ଼ାରେ ବସିକି ନିର୍ଜନ ସ୍ଥାନରେ ସବୁଆଡ଼େ ଖୋଜିବାକୁ ପଡ଼ିବ। ମୁଁ ଯିବି। ସିକି ଅଜା ମୋତେ ଘୋଡ଼ା ଦେଇଦିଅ। ମୁଁ ତମକୁ ମାଗଣାରେ କାହିଁକି ଦେବି? 1 ଲକ୍ଷ ମୁଦ୍ରା ଦିଅ। ମୁଁ ଦେବି। 1,00,000 ମୁଦ୍ରା ଦେବା ପରେ ଘୋଡ଼ା ଉପରେ ବସିଯିବା ଶିଖିବା ପରେ ଫେରିଆସି ଯାହା କିଛି ବି ହେଲା 3 ଭାଇଙ୍କୁ ସେ କହିଲା। ମୋହନ, ତମେ କ'ଣ ଯାଉଛ ଦେବଜାକୁ ଖୋଜିବା ପାଇଁ? ବାପରେ, ମୋତେ ଡର ଲାଗୁଛି। ତାହାର ଆସିବା ଯାଏ ଏଇଠି ରହିବି। ସେ ଉଡୁଥିବା ଘୋଡ଼ାରେ ମୁଁ ଚଢ଼ି ପାରିବିନି। ରାଜେଶ, ତମେ ଯାଉଛ କି ଦେବଜାକୁ ଖୋଜିବା ପାଇଁ? ନା ନା, ମୋଠୁ ହେଇପାରିବନି। ଉପରୁ ଦେଖିଲେ ମୋର ମୁଣ୍ଡ ବୁଲିଯାଏ। ହେଲେ ମୁଁ ତ ସେ ଉଡୁଥିବା ଘୋଡ଼ା କିଣିଲି ନା। ଠିକ ଅଛି, ତ ମୁଁ ଯାଉଛି। କୁହ ସେ ଘୋଡ଼ା କେମିତି କାମ କରେ? ନା ନା, ମୁଁ ଯିବି। ଏପରି କହି ଉଡ଼ନ୍ତା ଘୋଡ଼ାରେ ବସି ଦେବଜାକୁ ଖୋଜିବା ପାଇଁ ସେ ବାହାରିଲା। ସେପଟେ ଅସୁରେନ୍ଦ୍ର ଦ୍ୱୀପରେ ଏକୁଟିଆ ନ ରହିପାରୁଥିବାରୁ ଦେବଜା ବହୁତ କାନ୍ଦୁଥିଲା। ତେବେ ପାହାଡ଼ ତଳୁ ଆସିଥିବା ଦେବଜା ସାତ୍ରିକା ରାଗିକି ପଚାରିଲା କି ତୁ କାହିଁକି କାନ୍ଦୁଛୁ?
ମୁଁ ଏକୁଟିଆ ରହିପାରିବିନି, ମୋ ସହିତ ଗୋଟେ ସାଙ୍ଗ ହେଲେ ବି ମୁଁ ରହିଯିବି। ଚଳନ୍ତା ଲୋକ ଏଇ ଜାଗାକୁ ଆସିପାରିବେନି। ଏଇ ଜାଗାକୁ ଆସିବାକୁ ହେଲେ ଉଡ଼ିବା ଶିଖିବାକୁ ହବ। ଯଦି ତୁ ଚାହିଁବୁ ଗୋଟେ ଉଡ଼ନ୍ତା ପକ୍ଷୀ ଦେବି, ତାକୁ ତୁ ପାଳେ। ଏପରି କହି ଗୁମ୍ଫା ବାହାରେ ଜାଲ ପକେଇ ଭିତରକୁ ଆସିଲା। ତମେ ତ ଭଲ ମନ୍ତ୍ରତନ୍ତ୍ର ଜାଣିଛ, ଗୋଟେ ଶୁଆକୁ ସୃଷ୍ଟି କରିପାରିବନି? ମୁଁ କୌଣସି ତାନ୍ତ୍ରିକା ନୁହଁ, ମୋ ସ୍ୱାମୀ ବିଦୁଷା ବଡ଼ ତାନ୍ତ୍ରିକ ଥିଲେ। ମୁଁ ଖାଲି କିଛି ଶିକ୍ଷା ପ୍ରାପ୍ତ କରିଛି ବାସ୍। ସକାଳ ହେବା ଯାଏ ସତ୍ରିକା ଦ୍ୱାରା ବିଛେଇଥିବା ଗୋଟିଏ ଜାଲରେ ଶୁଆ ଫସିଗଲା ଆଉ ତାକୁ ଗୋଟେ ପିଞ୍ଜରାରେ ପକେଇ ଦେବଜାକୁ ଯାଇ ଦେଇଦେଲେ। ବିଚରା ଦେବଜା, ଯିଏ ବିନା ସାଥିରେ ଏକୁଟିଆ ରହୁଥିଲା, ଶୁଆ ତାକୁ ବହୁତ ଭଲ ଲାଗିଲା। ତା ସାମ୍ନାରେ ସେ ବହୁତ କଥା କହୁଥିଲା। ଯଦି ବୁଢ଼ୀଟା ମରିଯାଆନ୍ତା ତାହେଲେ ଭଲ ହୁଅନ୍ତା, ସେ କବଜଟା ହଟିଯାଆନ୍ତା, ମୁଁ ବଞ୍ଚିଯାଆନ୍ତି। ବିଜୟ, ସେ ଦେବଜାକୁ ପାହାଡ଼ ଜଙ୍ଗଲ ଖୋଜୁଥିଲା, ତାର କୌଣସି ବି ସତ୍ତା ପାଇଲାନି। ସେପଟେ ଦ୍ୱୀପରେ ଦେବଜା ଶୁଆର ନାଁ ରଖିଥିଲା। ସେ ସବୁବେଳେ ଶୁଆକୁ କହୁଥିଲା, ତେବେ ସେ ବୁଢ଼ୀ ସତ୍ରିକା ମରିଗଲେ ଭଲ ହୁଅନ୍ତା। ଏପରି କହିବା ପରେ ଶୁଆକୁ ବାରମ୍ବାର ଗୋଟିଏ ଶବ୍ଦ ହିଁ ମନେ ରହିଲା, ଏ ବୁଢ଼ୀ ସତ୍ରିକା ମରିଗଲେ ଭଲ ହୁଅନ୍ତା। ସେ ଶୁଣିଲେ 2 ଜଣଙ୍କୁ ମାରିବ। କିଛି ଦିନ ପରେ ତନ୍ତ୍ରଶାସ୍ତ୍ରରେ ବ୍ୟବହାର କରିଥିବା କପଡ଼ାରୁ ମାୟାବୀ ଦର୍ପଣରୁ ତାଙ୍କୁ ଖୋଜି ହେଇପାରିବ। ଏତେ ଡେରିରେ କହୁଛ? ମତେ ଏବେ ମନେ ପଡ଼ିଲା। ଭାନୁ ଏକୁଟିଆ ହେଇ ଦେବଜା ଦ୍ୱାରା ବ୍ୟବହାର କରିଥିବା କପଡ଼ାକୁ ନେଇ ତାନ୍ତ୍ରିକ ଖୋଜିବା ପାଇଁ ବାହାରିଲା। ଗଲାବେଳେ ମହୁଆର ମନ୍ତ୍ରମାଲି କାକିଙ୍କ ବିଷୟରେ ଜାଣି ସେଇଠି ଯାଇ ଯାହା କିଛି ହେଲା ସବୁ କହିଲା। କାକି, ଆପଣଙ୍କୁ ଛାଡ଼ିକି ମୋ ପାଖରେ ରାସ୍ତା ନାହିଁ, ମୋର ଭଉଣୀକୁ ଖୋଜି ଦିଅନ୍ତୁ। ମନ୍ତ୍ରମାଲି କାକି ଦେବଜା ଦ୍ୱାରା ବ୍ୟବହାର କରାଯାଇଥିବା କପଡ଼ାକୁ ରଙ୍ଗୋଲି ଭିତରେ ରଖି ମନ୍ତ୍ର ପଢ଼ି ମାୟାବୀ ଦର୍ପଣରେ ଦେବଜା ଅନ୍ଧାର ଗୁମ୍ଫାରେ କାନ୍ଦୁଥିଲା। ସୁନକ ସୱାରୀ ପ୍ରେତକୁ ସେହି ସ୍ଥାନକୁ ଖୋଜିବା ପାଇଁ ପଠେଇଦେଲା। ସେ ନିଶ୍ଚିତ ସମୁଦ୍ରର ତଟ ଯାଏଁ ଯାଇପାରିଲେ ଆଉ ଫେରି ଆସିଲେ। ତୋ ଭଉଣୀ ଯୋଉଠି ବି ଅଛି ସାମାନ୍ୟ ମଣିଷ ଯାଇପାରିବେନି। ସମୁଦ୍ର ତଟ ଯାଏଁ ଓ ମୋ ପୁଅକୁ ପଠେଇବି, ଯା ଗାଁକୁ ଫେରିଯା। ଏପରି କହି ଲୋକିକୁ ଡାକି ଯାହା କିଛି ବି ହେଲା ତାକୁ କହି ଲୋକିକୁ ପଠେଇଲା। ଲୋକି ଉଡ଼ି ଉଡ଼ି ଦେବଜାକୁ ବଞ୍ଚାଇବା ପାଇଁ ଚାଲିଗଲା। ସେପଟେ ଦେବଜା ପୁଣି କାନ୍ଦୁଥିଲା। ତେବେ ସତ୍ରିକା ଖାଇବା ନେଇ ଆସିଲା। କଣ ମୋ ଭଳିଆ ମୋ ମିଟୁ ବି ଏକୁଟିଆ ହିଁ ରହିବ? ବିଚରା ଏକୁଟିଆ କେମିତି ରହିବ? ତା ପାଇଁ ତା ସାଥୀ ନେଇ ଆସ, ନହେଲେ ମୁଁ ନ ଖାଇକି ଏଇଠି ମରିଯିବି। ନୂଆ ବୋଉ ଭଳିଆ ଖାଲି ଇଚ୍ଛା ମତେ ଦେଖଉଛି। ଠିକ ଅଛି, ଆଣୁଛି। ଏହା କହି ପକ୍ଷୀ ପାଇଁ ଜାଲ ପକେଇ ସେ ଚାଲିଲା। ବୁଢ଼ୀ ସତ୍ରିକା ମରିଯାଉନି କାହିଁକି? ଏ ବୁଢ଼ିଆ ସତ୍ରିକା ମରୁନି କାହିଁକି? ଏ ବୁଢ଼ିଆ ସତ୍ରିକା ମରୁନି କାହିଁକି? ଯଦି ସେ ଶୁଣିଲା ନା ତତେ ମାରିଦେବ। ତା ପରଦିନ ଆଉ ଗୋଟିଏ ଶୁଆ ସତ୍ରିକା ଜାଲରେ ଫସିଗଲା। ତାକୁ ବି ପିଞ୍ଜରାରେ ପକେଇ ତାକୁ ଦେଇଦେଲା। ଯେତେବେଳେ 2 ପହର ହେଲା, ସବୁଦିନ ଭଳି ସେ ଚଢ଼େଇ ପାଇଁ ପିଜୁଳି ଆଉ ଦେବଜା ପାଇଁ ଖାଇବା ନେଇ ଆସିଲା। ସତ୍ରିକା ଯେତେବେଳେ ଫେରୁଥିଲା, ସତ୍ରିକାକୁ ଦେଖି ଲିଲି ଶୁଆ କହିଲା, ଏ ବୁଢ଼ୀ ସତ୍ରିକା ମରୁନି କାହିଁକି? ତଥାସ୍ତୁ। ଯେମିତି ସେ ତଥାସ୍ତୁ କହିଲା, ସତ୍ରିକାର ହୃଦୟ ଜୋରେ ଜୋରେ ଧକଧକ ହେଲା ଆଉ ସେଇଠି ସେ ଗଳି ପଡ଼ି ମରିଗଲା। ବାହାରକୁ ଯିବାକୁ ଲାଗିଲା ତ ଜଣାପଡ଼ିଲା ଯେ ବାହାର ଗୁମ୍ଫା ପାଖରେ ଆଉ ଗୋଟିଏ ରକ୍ଷା ଘେର ଅଛି। ତାକୁ ପାର ନ କରିପାରିବା କାରଣରୁ ସେ ସେଇଠି ହିଁ ଅଟକିଗଲା। ଖାଇବାକୁ କିଛି ବି ନଥିଲା। ତେବେ ସତ୍ରିକା ଦ୍ୱାରା ଆଣିଥିବା ଗୋଟିଏ ଗୋଟିଏ ଫଳ ପକ୍ଷୀମାନଙ୍କୁ ଦେଉଥିଲା ଆଉ ମାଠିଆରୁ ପାଣି ପିଇ ପିଇ ଦିନ ଗଣୁଥିଲା। ଗୋଟିଏ ଦିନ ହଠାତ୍ କାଳେ କିଏ ଆମକୁ ବଞ୍ଚେଇ ଦିଅନ୍ତା। ତଥାସ୍ତୁ। ଯେପରିକି ଏହା ଥିଲା ଯେ ବିଜୟ ଦେବଜାକୁ ଖୋଜୁଥିଲା। ସେ ଥକି ଯାଇଥିଲା ଆଉ ଜଙ୍ଗଲରେ ଗୋଟିଏ ଜାଗାରେ ବସି ଟିକିଏ ବିଶ୍ରାମ ନେଉଥିଲା। ସେହି ଗଛରେ ଚମକୁଥିବା ଗୋଟିଏ ଜିନିଷ ଦେଖାଗଲା। ସେହି ଶାଖା ଉପରେ ଚମକୁଥିବା କିଛି ଜିନିଷକୁ ଦେଖି ସେ ଗୋଟେ ଗଛରେ ଚଢ଼ିଗଲା ଆଉ ତାକୁ କାଢ଼ିଲା। ତାମାନେ ଏଇଠି ଖୋଜିଲେ ମୁଁ ଦେବଜାକୁ ଖୋଜି ପାରିବି। ଏପରି ଚିନ୍ତା କରି ନିଜ ଘୋଡ଼ାରେ ସେ ଚଢ଼ିବାକୁ ଯାଉଥିଲା। ଅନ୍ୟ ପଟରେ ଭୂମି ଆସିଗଲା।
ଏତେ ଗଭୀର ଜଙ୍ଗଲରେ ତମେ ଏକୁଟିଆ କଣ କରୁଛ? ଆଉ ଇଏ ଘୋଡ଼ା କଣ? ଭୂମିକୁ ନିଜ ପରିଚୟ ଦେଇ ସବୁ କିଛି ସେ ବିସ୍ତାରରେ କହିଲା। ଦେଖିଲେ ଆପଣଙ୍କୁ ସାଧାରଣ ଲାଗୁନି, ମୋର ସାହାଯ୍ୟ କରନ୍ତୁ। ବିଜୟ ପାଖରୁ ଦେବଜାର ପାଉଁଜିକୁ ନେଇ, ପାତାଳ ଗ୍ରନ୍ଥ, ଏ ପାଉଁଜି ଯାହାର ବି ଅଛି, ସେ ଝିଅ କୋଉଠି ଅଛି? ରାସ୍ତା କହ। ଏ ନୁପୁର ଦେବଜା ନାଁର ଗୋଟେ ଝିଅର, ଯାହାକୁ ସାତ୍ରିକା ନାଁର ଗୋଟେ ବୁଢ଼ୀ ଉଠେଇକି ଅସୁର ଦ୍ୱୀପରେ ଲୁଚେଇଛି। ଚାଲନ୍ତୁ, ବାଟ ଦେଖଉଛି। ପାହାଡ଼ ରାସ୍ତା ଦେଇ ଉଡ଼ନ୍ତା ଘୋଡ଼ାରେ 2 ଜଣ ବସି ଉଡ଼ି ଉଡ଼ି ଯାଉଛନ୍ତି। ନାଗଲଙ୍କା ପାର କଲା ପରେ ବିଷାକ୍ତ ସାପ ଆସିଲା, ଆଉ ତା ପାଦର ଚାରିପଟରେ ବାନ୍ଧି ହେଇଗଲେ। ସେ ସାପଙ୍କ ଘାଟିରେ ଗଳି ପଡ଼ିଲେ। ଏତିକିରେ ଲୋକି ଆସିଯାଇ ପଛରୁ ବାମନ ଭୂତ ଅଦୃଶ୍ୟ ରୂପରେ ଆସିଲା। ସେଇ ସାପଙ୍କଠୁ ତାକୁ ମୁକ୍ତି ଦେଲା। ଲୋକି ଭୂମିକୁ ନେଇକି ସେଇଠୁ ଉଡୁଛି। ବିଜୟ ପଛରେ ଘୋଡ଼ା ଉପରେ ବସି ଉଡ଼ି ଉଡ଼ି ଆସୁଛି, ଆଉ ତା ପାଖରେ ଅଦୃଶ୍ୟ ରୂପରେ ବାମନ ଭୂତ ମଧ୍ୟ ଉଡୁଛି। ତମେ ଏଇଠି କଣ କରୁଛ ନାଟା? ତମେ ତ ଭୂମିକୁ ଦେଖିବାକୁ କହିଥିଲ ନା? ତମେ କାହା ସହିତ କଥା ହଉଛ? ହଁ, ସିଏ ତମେ ତାକୁ ଦେଖିପାରିବନି କିମ୍ବା ଶୁଣିପାରିବନି। ଲୋକି ଆଉ ଭୂମି ଗୋଟିଏ ଲୋକକୁ ଖୋଜୁଛନ୍ତି ବୋଲି ଜାଣି ମୋର ସୁନକ ସୱାରୀ ତାକୁ ଖୋଜି ପାରିଲାନି। ତମକୁ ଜଣାଅଛି ଦେବଜା କୋଉଠି ଅଛି? ମୋ ପାତାଳ ଗ୍ରନ୍ଥକୁ ସବୁ ଜଣା ଅଛି। ସିଏ ଦେଖେଇବ ସେଇ ଜାଗାର ରାସ୍ତା। ପାତାଳ ଗ୍ରନ୍ଥ କହିଥିବା ରାସ୍ତାକୁ ଦେଖେଇଲା। ଏବେ ସେ ନିଆଁ ରାସ୍ତା ଦେଇ ଯାଉଛନ୍ତି। ଭୟାନକ ରାକ୍ଷସ ଚିଲ ସେମାନଙ୍କୁ ଆକ୍ରମଣ କଲା। ବହୁତ କଷ୍ଟରେ ସେ ଜାଗାରୁ ବଞ୍ଚି ସେମାନେ ଗୁମ୍ଫା ଯାଇ ପହଞ୍ଚିଲେ। ଭୂମି ସହିତ ବିଜୟ, ଲୋକି ଆଉ ବାମନ ଭୂତ ଶେଷରେ ଅସୁରେନ୍ଦ୍ର ଦ୍ୱୀପରେ ଯାଇ ପହଞ୍ଚିଲେ ଆଉ ଗୁମ୍ଫାରେ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ କୌଣସି ଅଦୃଶ୍ୟ କବଚ ତାଙ୍କୁ ଅଟକାଉଥିଲା। ମନ୍ତ୍ର ପଢ଼ି ସେ ଭିତରକୁ ଯିବାକୁ ଚେଷ୍ଟା କଲା, କିନ୍ତୁ ସେ କବଚ ଆଗରେ ସେ ରହିପାରିଲାନି। ଗା ଗୌ ଗୌରକା ଗାବ୍ରିକା ବା ବୌ ବୌରକା ଭୀକର କାରକା ଯା ଯୌ ଯୌରକା କାଗ୍ରକା କରାକା ମା ମେଘ ମୃତ୍ୟୁ ମରଣ କାରକା। ଭୂମିର ପାତାଳ ମନ୍ତ୍ର ବି ଘେର ଉପରେ କୌଣସି କାମ ଦେଲାନି। ଲାଗୁଛି ଏଇଟା ଗୋଟେ ଶକ୍ତିଶାଳୀ ରକ୍ଷାଗାର। ୟା ବିଷୟରେ ମୁଁ ମୋ ପାତାଳ ଗ୍ରନ୍ଥକୁ ପଚାରୁଛି, ଟିକେ ରହିଯାଉ। ପାତାଳ ଗ୍ରନ୍ଥ, ଏ ଘେର କଣ? ୟାକୁ ପାର କରିବାର ରାସ୍ତା ନାହିଁ? ରକ୍ଷା ଚକ୍ର ବିଦୁଷାର ମନ୍ତ୍ରରୁ ତିଆରି ହେଇଥିଲା। ଏଥିରେ କିଏ ଯାଇପାରିବନି। ଆକୁ ହଟେଇବା ପାଇଁ ଗୋଟେ ମଣିଷ ନିଜ ଇଚ୍ଛାରେ ବଳି ହେବାକୁ ପଡ଼ିବ। ଯିଏ ଆକୁ ବନେଇଛି ସିଏ ମନ୍ତ୍ର କହିକି ଆକୁ ହଟେଇ ପାରିବ। ଏଇ କଥା ଶୁଣି ମନ ଦୁଃଖ କଲା। ଅଲଗା କୌଣସି ରାସ୍ତା ନାହିଁ କି? ନାହିଁ, ସେ ସୁରକ୍ଷା ଚକ୍ରକୁ ବନେଇଥିବା ସତ୍ରିକା ସପ୍ତାହଟା ଆଗେ ମରିଯାଇଛି। ନ ଖାଇକି ଦେବଜା ମରଣ ସ୍ଥିତିରେ ଅଛି। ପାତାଳ ଗ୍ରନ୍ଥ ଯାହା କିଛି ବି କହିଲେ ଲୋକି ଓ ବିଜୟକୁ ସେ କହିଲା। ଦେବଜା ମରଣ ଅବସ୍ଥାରେ ଅଛି। ତାକୁ ମୁଁ ଦେଖିନି, ହେଲେ ସେଦିନଠୁ ମୁଁ ତାକୁ ସ୍ତ୍ରୀ ଭାବି ଦେଇଛି। ଯୋଉଦିନ ତାର ଭାଇ ମୋତେ ରାଣ ଦେଇଥିଲା, ମୁଁ ତା ପାଇଁ ବଳିଦାନ ଦେବି। ଏହା କହି ଯେମିତି ସେ 2 ହାତକୁ ସେଇ ଚକ୍ର ଉପରେ ରଖିଲା, କବଚ ଆପେ ଆପେ ଚାଲିଗଲା। ବିଜୟର ମୁଣ୍ଡ କଟି ଦୂରକୁ ପଡ଼ିଗଲା। ବିଜୟର ବଳିଦାନ ଯୋଗୁଁ ଲୋକି ଆଉ ଭୂମିର ଆଖିରେ ଲୁହ ଆସିଲା। ଭିତରକୁ ଯାଇ ଦେଖିଲା ବେଳକୁ ଦେବଜା ପାଖରେ ସାତ୍ୱିକାର ଶବ ସଢ଼ି ଯାଇଛି। ଲୋକି ଦେବଜାକୁ ଖାଇବା ପାଇଁ ଫଳ ଆଣିକି ଦେଲା।
କିଛି ସମୟ ପରେ ଦେବଜାକୁ ଟିକେ ଶକ୍ତି ମିଳିଲା। ଭୂମି ଯାହା କିଛି ଘଟିଥିଲା ସବୁ କହିଲା। ତମେ ଯାହାକୁ ଆଜି ଯାଏଁ ଦେଖିନ ସେ ବିଜୟ ତମ ପାଇଁ ବଳିଦାନ ଦେଇଦେଲା। ଦେବଜା ବିଜୟର କଟି ଯାଇଥିବା ଶରୀରକୁ ଦେଖି କାନ୍ଦୁଥିଲା। ମୁଁ ଜାଣିବି ନାହିଁ ତମେ କିଏ, ହେଲେ ତମେ ମୋ ପାଇଁ ବଳିଦାନ ଦେଲ। ବିଜୟ ଯଦି ତମେ ବଞ୍ଚିଯିବ ମୋ ଜୀବନ କାଟିଦେବି ତମ ସହ। ତଥାସ୍ତୁ। ତଥାସ୍ତୁ ଶୁଆ ତଥାସ୍ତୁ କହିଲା ପରେ ବିଜୟର ମୁଣ୍ଡ ଆସି ଶରୀର ସହ ଲାଗିଗଲା। ଆଉ ସେ ଉଠିକି ଠିଆ ହେଇଗଲା। ଏହା ଦେଖି ସମସ୍ତଙ୍କ ଆଖି ଆଶ୍ଚର୍ଯ୍ୟ ହୋଇଗଲା। ବିଜୟ ବଞ୍ଚିଗଲା। ଦେବଜା ବହୁତ ଭାଗ୍ୟଶାଳୀ ତମେ। ସେମାନେ ପିଞ୍ଜରାର କବାଟକୁ ଖୋଲି ପକ୍ଷୀମାନଙ୍କୁ ମୁକ୍ତ କରିଦେଲେ। ଆଉ ସେମାନେ ପବନରେ ଉଡ଼ିଗଲେ। ବିଜୟ ଉଡ଼ନ୍ତା ଘୋଡ଼ାରେ ଦେବଜାକୁ ବସେଇ ସେଇଠୁ ବାହାରିଲା। ହିରଣ୍ୟପୁର ଆଡ଼କୁ ବାହାରିଲା। ଲୋକି, ଭୂମି ଆଉ ବାମନ ଭୂତ ବି ପଛେ ପଛେ ଯାଉଛନ୍ତି। ମନ୍ତ୍ରବାଲି କାକି ବି ହିରଣ୍ୟପୁରରେ ପହଞ୍ଚିଗଲେ। କିନ୍ତୁ ଯେତେବେଳେ ସେମାନେ ହିରଣ୍ୟପୁରକୁ ଓହ୍ଲେଇଲେ ତେବେ ମୋହନ ଆଉ ରାଜେଶ ଝଗଡ଼ା ଆରମ୍ଭ କରିଦେଲେ ଯେ ଦେବଜାର ବାହାଘର ତା ସହିତ ହଉ। ମୋର ବୁଦ୍ଧି ପାଇଁ ଆମେ ଦେବଜାକୁ ବଞ୍ଚାଇ ଦେଲୁ, ସେଥିପାଇଁ ମୋତେ ବାହା କରିବା ହିଁ ନ୍ୟାୟ। ମୁଁ ମୋର ପଇସାରୁ ସେ ଘୋଡ଼ା ନ କିଣିଥିଲେ ଦେବଜା ବଞ୍ଚି ପାରିନଥାନ୍ତା। ସେଥିପାଇଁ ଦେବଜାକୁ ମୋ ସହିତ ବାହା ହେବା ଉଚିତ। ଜୀବନରେ କଡ଼ା ପରିଶ୍ରମ କରି କେହି ବି ଟଙ୍କା ରୋଜଗାର କରିପାରିବେ, କିନ୍ତୁ ବୁଦ୍ଧିମତ୍ତାର ସହ ସାହସ ଦେଖେଇ କଠିନ ପରିସ୍ଥିତିକୁ ସାମ୍ନା କରିବା ବିଜୟ ଭିତରେ ଅଛି। ଆଉ ସେଇ ଝିଅକୁ ବଞ୍ଚେଇବା ପାଇଁ ସେ ନିଜ ଜୀବନ ବି ଦେବାକୁ ପଛେଇଲାନି। ଦେବଜାର ବାହାଘର ବିଜୟ ସହିତ କରାଇବା ହିଁ ଠିକ୍। ଏପରି କହି ସେଇ ନିଷ୍ପତ୍ତିକୁ ସମସ୍ତେ ସ୍ୱୀକାର କଲେ। ବିଜୟ ଆଉ ଦେବଜାର ବାହାଘର କରେ ସମସ୍ତେ ମହୁଆ ଆସିଲେ। ଭୂମି ବି ଅନିଚ୍ଛା ସହ ମନ୍ତ୍ରବାଲି କାକିଙ୍କ ପାଖକୁ ଆସିଲା। କଣରେ ଝିଅ ଭୂମି, ମତେ ମାରିବାକୁ ଏତେ ଚେଷ୍ଟା କରୁଛୁ? ଭାବୁଛୁ ତ ହାତରେ ମରିଯିବୁ ନାଇଁ? ମୋ ମାକୁ ମାରିଛୁ, ତତେ ମୁଁ କେମିତି ମାରିବିନି? ତୋ ମାକୁ ମୁଁ ମାରିଛି। କିଏ ଦେଖିଛି ଏ କଥା? ପାତାଳ ଗ୍ରନ୍ଥ କହ, ମୋ ମାର ମୃତ୍ୟୁର କାରଣ କଣ? କାରଣ ମନ୍ତ୍ର କାକି। ଏଟା ତମର ମା ଭୁଲ ଭାବିଲା, ହେଲେ ମନ୍ତ୍ର କାକି ମାରି ନାହାନ୍ତି। ତୁ କିଏ ମାରିଲା? ଯଦି ମୋ ମାର ଆତ୍ମାକୁ ଦେଖିବି ତ କଣ କରିବି? ଆବୁ ତମ ମାକୁ ମାରିଛି। ସେ ବହୁ ସମୟ ଆଗରେ ମରିସାରିଲାଣି। ତମ ମାର ଆତ୍ମା ଅଗମ୍ୟ ଲୋକର ଅଛି। ସେ ଲୋକରେ ଥିବା ଆତ୍ମା କିଏ ବି ପୃଥିବୀରେ ଆଣିପାରିବେନି। ହେଲେ ଗୋଟେ ବାଟ ଅଛି, ମୋତେ ଛାଡ଼ି ଦିଅ। ହେଲେ ତମର ମାର ଆତ୍ମା ଶେଷ ଇଚ୍ଛା କହି ଆଉ ସେ କାହିଁକି ମରିଲେ ସେ ନିଜେ ଆସିକି କହିବେ। ତୋର ମୁକ୍ତି ମୋ ମାର ଆତ୍ମା ସହିତ କଣ ଦବା ନେବା? ପାତାଳ ପାଖରେ ଯୋଉ ଶକ୍ତି ଅଛି, କିଛି ଶକ୍ତି ଅଗମ୍ୟ ଲୋକର ପରି ମାନେ। ମୁଁ ବି ତାଙ୍କର ଜଣେ। ମୁଁ ଗୋଟେ ପରି। ମୋତେ ଛାଡ଼ି ଦିଅ। ତମେ ଯଦି ମୋତେ ମୋର ଜଗତକୁ ଯିବାକୁ ଦେବ, ହେଲେ ତମର ମା ସହିତ କଥା କୁହେବି ମୁଁ। ଠିକ ଅଛି, ହେଲେ ୟା ପାଇଁ ମୁଁ କଣ କରିବି? ପାତାଳ ଗ୍ରନ୍ଥ ମୁଁ ତମକୁ ଛାଡ଼ି ଦଉଛି। ତାହା ବଦଳରେ ମୋତେ ମୋର ମାର ଆତ୍ମା ଦେଖାଅ। କୁହ, କହିଦଉଛି, ତମେ ତମର ମାର ଆତ୍ମାକୁ ଥରେ ହିଁ ଦେଖିପାରିବ, ସେଟା ବି କିଛି ସମୟ ପାଇଁ। ଠିକ ଅଛି କହି ପାତାଳ ଗ୍ରନ୍ଥ କହିବା ଅନୁସାରେ ସେ କହିଲା। ବହି ହାତରୁ ବାହାରକୁ ବାହାରିଗଲା। ଗା ଗୌ ଗୌରକା ଗାବ୍ରକା ଭ୍ରା ବୌ ବୌରକା ବୀରକା କାରକା ଯା ଯୌ ଯୌରକା ଜାଗ୍ରକା କାରକା ମା ମୃଗ ମୃତ୍ୟୁ ମରଣ କାରକା। ଯେମିତି ହିଁ ମନ୍ତ୍ର ଉଚ୍ଚାରଣ କରାଗଲା, ଦକ୍ଷିଣୀ ଅଗ୍ନିରୁ ପ୍ରକଟ ହୋଇ କୁଆଡ଼େ ଚାଲିଗଲା। ସଙ୍ଗେ ସଙ୍ଗେ ଭୂମିର ମା ବାସନ୍ତୀ ପ୍ରକଟ ହେଲା। ମୁଁ ତୋ ବାପାଙ୍କର ମୃତ୍ୟୁର କାରଣ ମନ୍ତ୍ରବାଲି କାକିଙ୍କୁ ଭାବି ଚଣ୍ଡୀର ପ୍ରୟୋଗ କରିଥିଲି। ତନ୍ତ୍ର ବିଦ୍ୟାର ଶେଷ ଦିନ ହେବା କାରଣରୁ ପ୍ରେତାତ୍ମା କାକିର କାଠ ଗଣ୍ଡେଇରେ ଥିବା ଚଣ୍ଡ କାକିରେ ପ୍ରବେଶ ହେଲା ଆଉ କାକିକୁ ସମାପ୍ତ କରିବାକୁ ଚେଷ୍ଟା କଲା। କିନ୍ତୁ ବେତାଳ ଶକ୍ତି ପ୍ରାପ୍ତ କାକି ଭିତରେ ପ୍ରବେଶ କରିପାରିଲାନି, ଆଉ ମୋ ଭିତରେ ହିଁ ପ୍ରବେଶ କରିଗଲା। କାହିଁକି ନା ତନ୍ତ୍ର ବିଦ୍ୟା ମୁଁ ହିଁ କରିଥିଲି। ଯେତେବେଳେ ଚଣ୍ଡ ପ୍ରେତ ଶକ୍ତି ପ୍ରବେଶ କଲା, ତେବେ ମୁଁ ସହି ନ ପାରି ଅସହ୍ୟ ହୋଇ ଛଟପଟ ହେଲି। କାକି, ମୋ ଶରୀର ଜଳୁଛି, ଆଉ ପୀଡ଼ା ସହି ପାରୁନି। ମୁଁ 9 ଘଣ୍ଟା ଯାଏ କଷ୍ଟ ସହି ମରିପାରିବିନି। କାକି। ଚମଦଗ୍ନି ବିଲେଇ ଭୂତ ସହ ଜ୍ୱାଲା ଜ୍ୟୋତି ସହିତ ସେଇଠି ପହଞ୍ଚିଲେ। ମନ୍ତ୍ରବାଲି କାକି ଜ୍ୱାଲା ଜ୍ୟୋତିକୁ ସେଇ ରଙ୍ଗୋଲି ଭିତରେ ରଖି ତନ୍ତ୍ର ବିଦ୍ୟାକୁ ନଷ୍ଟ କରିବାକୁ ଚାହୁଁଥିଲା, କିନ୍ତୁ ଚଣ୍ଡକୁ ଉଠେଇକି ଯାହା ଉପରେ ଯାଦୁ ଟଣା ହେଇଛି ତାକୁ ଯଦି କିଛି ନ କରାହେଲା, ଯିଏ ଚଣ୍ଡକୁ ଉଠେଇଛି ତାକୁ ଆବାହନ କରିକି କଷ୍ଟ ଦେଇକି ମାରି ପକେଇବ। ତାକୁ ଅଟକେଇବା କାହାର ସାମର୍ଥ୍ୟରେ ନାହିଁ, ମୁଁ କିଛି କରିପାରିବିନି। ଏତିକି କହିକି ବେତାଳ ସେଇଠୁ ଚାଲିଗଲା। ମୁଁ ସହି ନ ପାରୁଥିବା କଷ୍ଟରେ ଚିତ୍କାର କରୁଥିଲି।
मते मारी दियो काकी मु ए कष्ट सही पारुनी काकी मारी दियो मते असहाय होई काकी मते कष्टरू मुक्ति देवा पाई मते मंत्र बाड़ी रे मारी देले तेबे सेई जाकरू बासंतीर आत्मा बाहरिला मु आपण को भूल भाबिली काकी जदि मु जीवंत होई थांती तेबे आपणक समिसी लोकन को सहाय्य करथांती मोर शेष इच्छा मो झियो भूमिर बाहाघर आपणक पुओ सहित करई देबे छंड मते अनंत गर्भरे मिसई देछि मो आत्मा को भी शीघ्र खाईदेब आ मु ए अगस्त्य रोग को जाउछि जोथुर मु बाहरी पारिबि नै जहा किछि घटिथिला सब कहला मो शेष रे काकी को मो शेष इच्छा कहिथिली मो झियोर बाहाघर तांको निज पुओ सह करेबाको एतिकी कहिकी चलीगला एही भली जानिबा परे ता मार शेष इच्छा कौन थिला काकी को गोड़ तले पड़ी से काकी को एबे जाय होइथिबा भूलर क्षमा मागिला चमद अग्निर उपस्थिति रही भूमि आ लोखीर बाहाघर करेले मंत्रवाली काकी मायावी दर्पण रे कट्टर विरोधी बेताल शक्ति पाताल शक्तिर बाहा करिबार सम्मान केवल मंत्र काकी को ही देई हब